ଆଠଗଡ଼ ବ୍ଲକ ରାଧାକିଶୋରପୁର ପଞ୍ଚାୟତ ରାହାଙ୍ଗୋଳ ଗାଁରେ ନୂତନ ଜ୍ଞାନକୌଶଳରେ ଆରମ୍ଭ ହୋଇଛି କୁକୁଡ଼ା ଚାଷ। ମହିଳା ଉଦ୍ୟୋଗୀ ପ୍ରଣତି ମିଶ୍ର ନିଜର 15,000 ବର୍ଗଫୁଟ ଅଞ୍ଚଳରେ ଚିକେନ୍ ଭ୍ୟାଲି ପ୍ରକଳ୍ପ ଜରିଆରେ ବାଛିଛନ୍ତି ଏଭଳି ବାଟ। ଏଠାରେ ଶୀତତାପ ନିୟନ୍ତ୍ରିତ ଘରେ ବଢ଼ୁଛନ୍ତି 22,000 କୁକୁଡ଼ା। ଖାଦ୍ୟ ଓ ପାଣି ଅଟୋମେଟିକ୍ ଭାବେ ଉପଲବ୍ଧ ହେଉଛି। ଘର ଭିତରେ ତାପମାତ୍ରା ବଢ଼ିଗଲେ ଆପେ ଘୁରୁଛି ଫ୍ୟାନ୍। ସେହିପରି ଖାଦ୍ୟ ପାଣି ସରିଗଲେ ସ୍ୱୟଂକ୍ରିୟ ଭାବେ ଯୋଗାଣ ହେଉଛି। ଏଥିପାଇଁ ରହିଛି ଏକ କଣ୍ଟ୍ରୋଲ ପ୍ୟାନେଭିଲ। ଓପନ୍ ସେଡ୍ ତୁଳନାରେ ଏଭଳି ଇସି ଫାର୍ମିଂ ଅର୍ଥାତ୍ ଏନ୍ଭାୟରମେଣ୍ଟ କଣ୍ଟ୍ରୋଲ ଫାର୍ମ ଅଧିକ ଲାଭଦାୟକ ବୋଲି କହିଛନ୍ତି ଏହି ପ୍ରକଳ୍ପର ପ୍ରତିଷ୍ଠାତା ପ୍ରଣତି ମିଶ୍ର। ପ୍ରଣତି କହନ୍ତି ଏହି ଫାର୍ମ ଗତବର୍ଷ ନଭେମ୍ବରରେ ଆରମ୍ଭ ହୋଇଥିଲା। 35 ଦିନରେ ଗୋଟିଏ ଗୋଟିଏ କୁକୁଡ଼ା 2.5 କେଜି ହୋଇଯିବା ପରେ ବିକ୍ରି କରାଯାଇ 4.5 ଲକ୍ଷ ଟଙ୍କାର ଲାଭ ମିଳିଛି। ସବୁ ଖର୍ଚ୍ଚ ଯାଇ ହାତକୁ ଆସିଛି 2,80,000 ଟଙ୍କା। ଏଟାକୁ ଆମେ ଇସି ଫାର୍ମ କହୁଛେ। ତ ଇସି ମାନେ ହେଉଛି ଏନ୍ଭାୟରମେଣ୍ଟାଲ କଣ୍ଟ୍ରୋଲ ଫାର୍ମ। ତ ଏଇଟା ହେଉଛି ମେସିନାରୀରେ ପ୍ରାୟ ଜିନିଷପତ୍ର ଫିଡ଼ିଂ ଡ୍ରିଙ୍କିଂ ଲାଇନ୍ ସବୁ ମେସିନାରୀରେ ଆମର ଅଟୋମେଟିକ୍ ଫିଡ଼ର ଲାଇନ୍ ଡ୍ରିଙ୍କିଂ ଲାଇନ୍ ପଡ଼ିଛି। ଆମର ଫ୍ୟାନ୍ ସବୁ ଚାଲୁଛି ଏନ୍ଭାୟରମେଣ୍ଟ କଣ୍ଟ୍ରୋଲ ପାଇଁ। ଆଉ ନର୍ମାଲ ସେଡ଼୍ ଅପେକ୍ଷା ନର୍ମାଲ ଯେଉଁ ଫାର୍ମ କରୁଛନ୍ତି ଓପନ୍ ସେଡ଼୍ରେ ତା ଅପେକ୍ଷା ଏଇଟାର ବହୁତ ଉପକାରିତା ଅଧିକ ଅଛି। ଗୋଟେ ବ୍ୟାଚ୍ ଆମର ଅଲରେଡ଼ି ଉଠିସାରିଛନ୍ତି, ଲିଫ୍ଟିଂ ହୋଇସାରିଛନ୍ତି। ଆମର ଗ୍ରସ୍ ଇନକମ୍ ପ୍ରାୟ 4,50,000 ହେଉଛି, କିନ୍ତୁ ଇଏମ୍ଆଇ ବ୍ୟାଙ୍କରୁ ଯେହେତୁ ଲୋନ୍ ଆଣିଛୁ, ଇଏମ୍ଆଇ ତା'ପରେ ଲୋକବାକ 5 ଜଣ ରଖିଛୁ, ତାଙ୍କର ଖର୍ଚ୍ଚ ଇଲେକ୍ଟ୍ରି ବିଲ୍ ଆଉ ଅନ୍ୟ କିଛି ଖର୍ଚ୍ଚବାର୍ଚ୍ଚ ସବୁ ଯାଇକି ଆମକୁ ପ୍ରାୟ 2,80,000 ପାଖାପାଖି ଆମକୁ ପ୍ରଫିଟ୍ ହେଉଛି। ଯାନ୍ତ୍ରିକ ବ୍ୟବସ୍ଥାରେ କୁକୁଡ଼ା ଚାଷ ଏ ଅଞ୍ଚଳରେ ନୂଆ। ଅଟୋମେଟିକ୍ ଫିଡର ଓ ପାଣି ପାଇପ୍ ସାଙ୍ଗକୁ ନିର୍ଗମନ ପଙ୍ଖା କୁକୁଡ଼ା ଭାଡ଼ିରେ ରୋଗ ଓ ପ୍ରଦୂଷଣକୁ କମ୍ କରାଇଛି। ଏମ୍ବିଏ ପରେ ହାଇଦ୍ରାବାଦରେ ବ୍ୟାଙ୍କ ଚାକିରି କରୁଥିବା ପ୍ରଣତିଙ୍କ ପୁଅ ଅଙ୍କିତ ଏ ଦିଗରେ ବର୍ଷେ ଗବେଷଣା କରି ଏବେ ଚାକିରି ଛାଡ଼ି ମାଆଙ୍କ ସହିତ ପୁରା ସମୟ ଏହି ଇସି ଫାର୍ମିଂରେ ଦେଉଛନ୍ତି। ଅଙ୍କିତ ଏହି ପ୍ରକଳ୍ପର ବିଶେଷତ୍ୱ ସୂଚାଇବା ସହିତ ଏଭଳି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ 50% ରିହାତି ମିଳୁଥିବା କହନ୍ତି। ଏଠାରେ କାମ କରୁଥିବା ସଞ୍ଜୟ ବେହେରା କହନ୍ତି ଶୀତତାପ ନିୟନ୍ତ୍ରିତ କୁକୁଡ଼ା ଫାର୍ମର କାମ ଏତେଟା କଷ୍ଟକର ନୁହେଁ। ଠିକ୍ ସମୟରେ ମଜୁରୀ ମିଳିଯାଇଥିବାରୁ ତାଙ୍କର ପରିବାର ଚଳିବାରେ ସୁବିଧା ହେଉଥିବା ସେ କହନ୍ତି। ମୁଁ ଜବ୍ କରୁଥିଲି ଆ ପୂର୍ବରୁ ବ୍ୟାଙ୍କିଂ ସେକ୍ଟରରେ, କିନ୍ତୁ ତାକୁ ଛାଡ଼ିକିରି ମୁଁ ରିସର୍ଚ୍ଚ ଏହା ଉପରେ କରିଛି। ଆକ୍ଚୁଆଲି ଇସି ଫାର୍ମ ଉପରେ ବର୍ଷଟେ ରିସର୍ଚ୍ଚ କରିସାରିଲା ପରେ ଏଇ ଫାର୍ମଟାର ଆଇଡ଼ିଆ ଆସିଲା ଗୋଟେ। ତା'ପରେ MKUI ଯେଉଁ ଆମର ଅଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଇ ହିସାବରେ 50% ସବସିଡ଼ି ବି ଆମକୁ ମିଳୁଛି, ତେଣୁ ସେଇ ହିସାବରେ ଆମେ ଏଇ ଫାର୍ମଟା ଗୋଟେ କରିବାକୁ ଚେଷ୍ଟା କରୁଛୁ। ଆମ ଫାର୍ମରେ ଆକ୍ଚୁଆଲି ସବୁତକ ଅଟୋମେଟେଡ଼୍ ଜିନିଷ ଲାଗିଛି, ଅଟୋମେଟିକ୍ ଫିଡ଼ର, ଅଟୋମେଟିକ୍ ଡ୍ରିଙ୍କର ଲାଇନ୍ ଲାଗିଛି, କଣ୍ଟ୍ରୋଲ ପ୍ୟାନେଲ୍ ଦ୍ୱାରା ସବୁ ସେଗୁଡ଼ା ମାନେ କଣ୍ଟ୍ରୋଲ ହେଉଛି। ଆପଣଙ୍କର ଟେମ୍ପରେଚର କଣ୍ଟ୍ରୋଲ ହେଇକି ରହୁଛି, ଫ୍ୟାନ୍ସ ବି ଅଟୋମେଟେଡ଼୍ ରହୁଛି, ଆମ ନିଜ ହାତ ଗୋଡ଼ ଲଗାଇବା ଦରକାର ନାହିଁ। ମାଲିକ ଭଲ ଲୋକ, ମାସକୁ ମାସ ପଇସା ଦେଇ ଦେଉଛନ୍ତି, ଯାହାଫଳରେ ମୋ ଘର ପରିବାର ଭଲ ଚାଲୁଛି। ଆଉ ମୁଁ ବାହାରେ ଖଟିଲେ ଅଧିକ ସମୟ ଖଟିବାକୁ ପଡ଼ୁଛି, ଏଠି ପ୍ରାୟ ଏତେ ଖଟିବାକୁ ପଡ଼ୁନି। ସକାଳେ ଯାହା ଦାନାପତ୍ର ଦେଇସାରିଲା ପରେ ପ୍ରାୟ 5-6 ଘଣ୍ଟା ରେଷ୍ଟ ମିଳୁଛି, ପୁଣି ସନ୍ଧ୍ୟା ସୁଦ୍ଧା ଦାନାପତ୍ର ଦେଇକି ଚିଆଙ୍କୁ ଦେଖା ସାକ୍ଷାତ କରୁଛୁ। ଆଉ କଥାଟା ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ, ନୂତନ ଜ୍ଞାନକୌଶଳ ପାଇଁ କୁକୁଡ଼ା ରହିଛନ୍ତି ଏସି ଘରେ, ଯାହାକୁ ନେଇ ପ୍ରଣତି ନିଜେ ରୋଜଗାରକ୍ଷମ ହେବା ସହ 5ଟି ପରିବାରକୁ କରାଇ ପାରିଛନ୍ତି ରୋଜଗାରକ୍ଷମ। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।